ମୋ ନାଁ ବୀରେନ୍ଦ୍ର କୁମାର ଚୌଧୁରୀ ମୁଁ ଜଣେ କସଡ଼ା ଗ୍ରାମ ପଞ୍ଚାୟତର ଜଣେ ଚାଷୀ ବଡ଼ଲମା ବାହାର ମୋର ଗାଁ ଆଜି ଆମର ଯେଉଁ ବିଜେପିର ଏଇନା ଅନଶନ ଚାଲିଛି ସବକଟର କୁଚିନ୍ଦା ଅଫିସ୍ ସାମ୍ନାରେ ବର୍ତ୍ତମାନ ସୁଦ୍ଧା ଆଜି ଷଷ୍ଠ ଦିନ ହେଲାନ ଆଜି ଆମର କସଡ଼ା ଆଉ ଢୁଡ଼ିପାଲି ପଞ୍ଚାୟତର ଆମେ ଅନଶନରେ ବସିଛୁଁ କିନ୍ତୁ ଦୁଃଖର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ପ୍ରଶାସନର ନିଦ ଭାଙ୍ଗିନି ବର୍ତ୍ତମାନ ସୁଦ୍ଧା କୌଣସି କେହି ଆସିକିରି ଆମ ସହିତ କିଛି ଆଲୋଚନା କରିନାହାନ୍ତି ଗତ 14 ତାରିଖରେ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଆସିଥିଲା ଆମର ଯମନକିରା ମଣ୍ଡିକୁ ସେ ମଣ୍ଡିରେ ସେ ସ୍କ୍ୱାଡ଼ ଯିଏ ଆସିଥିଲେ ଶିଶୁ ସମ୍ବଲପୁରରୁ ଯେଉଁ ଅଧିକାରୀ ତିନି ଜଣ ଆସିଥିଲେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଯେଉଁ ଲେଫ୍ଟ ଟୋକନ ମାନେ ଯେଉଁ ଲେଫ୍ଟ ହେଇଯାଇଛି ସେ ଟୋକନ ଗୁଡ଼ିକ 17 ତାରିଖ ଭିତରେ ଆମେ ତାକୁ କାର୍ଯ୍ୟକ୍ଷମ କରାମୁ ଆଉ ଆପଣଙ୍କ ଯାହା ଧାନ ଅଛି ଏଇନୁ ଧାନ ଉଠିଯିବା ସବୁ କିନ୍ତୁ ଦୁଃଖ ପରିତାପର ବିଷୟ ଆଜି 18 ତାରିଖ ହେଇଗଲାନ ଆଜି ଆମେ ତାଙ୍କୁ ଫୋନ୍ କରିଥିଲୁ ସେ କହିଲେ ଯେ ନାଇଁ ଆମେ କଲେକ୍ଟରଙ୍କୁ ଜଣେଇଛୁଁ ଆଉ ସେ ତାର ବିଚାର କରିବ ବୋଲି ଆମକୁ ମିଛ ପ୍ରତିଶ୍ରୁତି ଦେଲେ ଏ ପ୍ରକାର ଚାଲିଛି ଆମର ମଣ୍ଡିରେ ବର୍ତ୍ତମାନ ସୁଦ୍ଧା 19,000 ବସ୍ତା ଯମନକିରା ମଣ୍ଡିରେ ପଡ଼ିଛେ ଧୋଇପାଲିରେ ପଡ଼ିଛେ ଆମର ବିଭିନ୍ନ ମଣ୍ଡିରେ ଚାଷୀଙ୍କ ଲେଫ୍ଟ ଟୋକର ଧାନ ସବୁ ପଡ଼ି ରହିଛେ ଏଇଟାକେ ଆଉ ସରକାର ଦେଖବାର ନାଇଁ କି ଆମର ଦାବି ବି ଶୁଣବାର ନାହିଁ ଆମେ ତାର ଆଗରୁ ରାଜରାସ୍ତା ଇଏ କରିଥିଲୁ ଆମର RDC ଅଫିସରେ ଆମେ ଆଲୋଚନା କରିଥିଲୁ ଆମର CSO ସମ୍ବଲପୁରଙ୍କ ଅଫିସରେ ଆମେ ତାଲାବନ୍ଦ କାର୍ଯ୍ୟକ୍ରମ କରିଥିଲୁ କଲେକ୍ଟର ଅଫିସରେ ଆମର ହେଇଥିଲା ଆମର ଜେଲ୍ ଭରୋ ଆନ୍ଦୋଳନ ତାର ପରେ ବି ସରକାର ଚେତବାର ନାହିଁ।